ଭାରତ ବନ୍ଦର କେତେ ପ୍ରଭାବ ପଡୁଛି ତାହା ତ ସମୟ କହିବ, କିନ୍ତୁ ଏଠି ରୋଗୀ ପ୍ରଭାବିତ ହୋଇଛନ୍ତି, ତାଙ୍କ ସମ୍ପର୍କୀୟ ପ୍ରଭାବିତ ହୋଇଛନ୍ତି, ଅନେକ ଆମ୍ବୁଲାନ୍ସ ଅଟକି ରହିଛି ଏ ଭିଡ଼ ଭିତରେ। ଆମେ ଅଛୁ ହଂସପାଲ ଛକରେ। ହଂସପାଲ ଛକରେ ଏକ ଆମ୍ବୁଲାନ୍ସର ଚିତ୍ର ଦେଖାଉଛି କି କିଭଳି ଭାବରେ ଇଏ ଆମ୍ବୁଲାନ୍ସ ଅଟକିକି ରହିଛି, ଧୀରେ ଧୀରେ ଗଡ଼ୁଛି, ଆଉ ଯେତେବେଳେ ରାସ୍ତା ରୋକ କରାଯାଇଛି ଏଇ ଭିତରେ ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକା ସମୟ ମଧ୍ୟ ଇଏ ଭିଡ଼ ଭିତରେ ଅଟକିକି ରହିଛି ଆମ୍ବୁଲାନ୍ସ। କେବଳ ଏଇ ଗୋଟେ ଆମ୍ବୁଲାନ୍ସ ନୁହଁ, ଏମିତି ଅନେକ ଆମ୍ବୁଲାନ୍ସ ଏମିତି ରାସ୍ତାରେ ଅଟକିକି ରହିଛନ୍ତି। ଭୁବନେଶ୍ୱରରୁ କଟକ ଯାତାୟତ କରୁଥିବା ଏଇ ଯୋଉ ଆମ୍ବୁଲାନ୍ସ, କିଛି ଆମ୍ବୁଲାନ୍ସ କଟକରୁ ଭୁବନେଶ୍ୱର ଆସୁଛି, କିଛି ଭୁବନେଶ୍ୱରରୁ କଟକ ଆସୁଛି, କିନ୍ତୁ ଏଇ ଆମ୍ବୁଲାନ୍ସ ଆସିବା ମଧ୍ୟରେ ଏଇ ରାସ୍ତାରେ ହିଁ ଏମିତି ଅଟକି ଯାଇଥିଲା, କାରଣ ରାସ୍ତା ରୋକ ହେଇଥିଲା। କିଛି ସଂଗଠନ ଯେତେବେଳେ ଆନ୍ଦୋଳନ କରିଛନ୍ତି ସେତେବେଳେ ସେମାନେ ହୁଏତ କହୁଛନ୍ତି କି ଆମେ ଜରୁରୀକାଳୀନ ସେବାକୁ କିଛି ବାଧା ସୃଷ୍ଟି କରିବୁ ନାହିଁ କି ସେମିତି ସୃଷ୍ଟି ହବ ନାହିଁ ସମସ୍ୟା, ତାହାର ମଧ୍ୟ ସେ ଦାବି କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏମିତି ଅନେକ ଆମ୍ବୁଲାନ୍ସ ଏଇ ଭିଡ଼ ମଝିରେ ଅଟକିକି ରହୁଛି, ଅନେକ ଆମ୍ବୁଲାନ୍ସ ଯାଇପାରୁ ନାହିଁ। ଆମେ ଗୋଟିଏ ଆମ୍ବୁଲାନ୍ସର ଚିତ୍ର ଏବେ ଦେଖିଛୁ, ଆହୁରି ଅନେକ ଆମ୍ବୁଲାନ୍ସର ଚିତ୍ର ଆମେ ଆମ କ୍ୟାମେରାରେ କହିଦେଇଛି କି କେମିତି ରୋଗୀ ଆଉ ତାଙ୍କ ସମ୍ପର୍କୀୟ ହନ୍ତସନ୍ତ ହେଉଛନ୍ତି, ଏଇ ବନ୍ଦ ଡାକରା ଯେତେବେଳେ ଦିଆଯାଇଛି ଏଇ ଭିଡ଼ରେ ଫସିକି ସମସ୍ୟା ଭୋଗୁଛନ୍ତି। ସାଧାରଣତଃ ଅନ୍ୟ ସମୟରେ ଏଇ ରାସ୍ତାରେ ଯାଉଥିବା ଗାଡ଼ି ଏମିତି ଭିଡ଼ ଭିତରେ ଫସିଯାଏ, କିନ୍ତୁ ଯେତେବେଳେ ଆଜି ଭାରତ ବନ୍ଦର ଡାକରା ଦିଆଗଲା, ରାସ୍ତାରେ ଅଟକିଲା ଯେତେବେଳେ ଅନେକ ଗାଡ଼ି, ସେଇ ଗାଡ଼ି ଭିତରେ ଆମ୍ବୁଲାନ୍ସ ମଧ୍ୟ ଅଟକିଛି। କେବଳ ଆମ୍ବୁଲାନ୍ସ ନୁହଁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜସ୍ୱ ଗାଡ଼ିରେ ନିଜସ୍ୱ ଚାରିଚକିଆରେ ସେମାନେ ଡାକ୍ତରଖାନା ଯାଉଥିବେ, ଅତି ଜରୁରୀକାଳୀନ କାମ ତାଙ୍କର ଥିବ ଯାଉଥିବେ, କିନ୍ତୁ ଇଏ ଭିଡ଼ ଭିତରେ ସେମାନେ ମଧ୍ୟ ଫସିଯାଇଛନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ କି ଆନ୍ଦୋଳନ ଯେତେବେଳେ କରାଯାଉଛି ସେତେବେଳେ ସାଧାରଣ ବ୍ୟକ୍ତି ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସାଧାରଣ ଲୋକମାନଙ୍କ ଅନେକ ସମସ୍ୟା ହେଉଛି, ଆଉ ବିଶେଷ କରିକି ଯେଉଁ ଲୋକମାନେ ଡାକ୍ତରଖାନା ଯାଉଥିବେ, କାହାର କୌଣସି ବ୍ୟକ୍ତିଗତ ଅତି ଜରୁରୀକାଳୀନ କାମ ଥିବ, ଯେଉଁମାନଙ୍କୁ ସଠିକ୍ ସମୟରେ ପହଞ୍ଚିବାର ଅଛି ସେମାନେ ମଧ୍ୟ ଯାଇପାରୁନାହାନ୍ତି, ଅନେକ ସମସ୍ୟା ସୃଷ୍ଟି ହେଉଛି। ତ ଏଇ ଆନ୍ଦୋଳନ କାହାକୁ ଲାଭ ଦେବ କ୍ଷତି ଦେବ ତାହା ପର କଥା, କିନ୍ତୁ ଏଠି ଅଧିକ ସମସ୍ୟା ଭୋଗୁଛନ୍ତି ଯେଉଁମାନେ ଡାକ୍ତରଖାନା ଯାଉଛନ୍ତି ବା ଡାକ୍ତରଖାନାକୁ ଯାଉଥିବା ଆମ୍ବୁଲାନ୍ସରେ ରୋଗୀ ଆଉ ତାଙ୍କ ସମ୍ପର୍କୀୟ ଅଧିକ ସମସ୍ୟା ଭୋଗୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ କନେକ୍ଟ ନ୍ୟୁଜ୍।